ସମସ୍ତେ ସମସ୍ତେ ମୋତେ କଟାକ୍ଷ ଲାଞ୍ଛନା କରି ହେଲେ ସେ ଚନ୍ଦ୍ରଦୂତ ମୋତେ ମୋତେ ବହୁତ ଅପମାନ ଦେଲା। ସହିପାରିଲିନି ତାର କଟୁ ବାକ୍ୟ। ସେଥିପାଇଁ ମୋ ପରିବାରକୁ ଧରି ଘର ଛାଡ଼ିବାକୁ ପଡ଼ିଲା। ଆଜି ଏ ଭୋଳାନାଥ ଶିବ ପରିବାର ପ୍ରତିପୋଷଣ କରିବା ପାଇଁ ଆଜି ହେ ରାଜଦାଣ୍ଡରେ ଆଜି ଭିକ୍ଷାବୃତ୍ତି କରୁଛି। ଦିଅ ବାବୁ ମାନେ ଏ ଭୋଳାନାଥ ଶିବ ଆଜି ହାତ ପାତି ଭିକ୍ଷା ମାଗୁଛି। ଦିଅ ମା ମାନେ ଚାଉଳ ମୁଠାଟେ ମୋତେ ଦିଅ ମା।
ଅଛକିଏ ଭଉଣୀ ବାରେ ହୁଅ ସହାୟ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗନ୍ତି ଶିବ ମଙ୍ଗଳମୟ। ଦଇବ ସାଜିଲା ଦାଉଲ କିଏ କରିବ ଆନ ତୁମ ହାତ ଟେକା ଦାନରେ ବଞ୍ଚାଇବି ଜୀବନ। ପାର୍ବତୀ ତମେ ଶେଷରେ ମୋ ପାଇଁ ଏଇ ରାଜଦାଣ୍ଡରେ ବୋଲି ଭିକ ମାଗିଲ କାହିଁକି ସ୍ୱାମୀ? ଏ ବିଧାତାକରେ ମୋ କପାଳରେ ଏଇଆ ଲେଖିଥିଲା। ଶେଷରେ କଣ ଏଇଆ ଦେଖିବାର ଥିଲା? ଏଇଆ ଦେଖିବାର ଥିଲା। କାହିଁକି ଜାଣିଛ ନା କେବଳ କେବଳ ତୁମମାନଙ୍କ ପ୍ରତିପୋଷଣ ପାଇଁ ମୁଁ ଆଜି ଏଇ ରାଜଦାଣ୍ଡରେ ଭିକ୍ଷା ମାଗୁଛି ପାର୍ବତୀ। ଭିକ୍ଷା ମାଗୁଛି। ଏଇ ଦେଖ ପାର୍ବତୀ, ବାବୁମାନଙ୍କ ଠାରୁ ମାଆମାନଙ୍କ ଠାରୁ କିଛି ମୁଁ ଚାଉଳ ଭିକ୍ଷା ମାଗି ନେଇ ଆସିଛି। ୟାକୁ ଆମେ ରୋଷେଇ କରି ଆମେ ପ୍ରତିପୋଷଣ ହେବା ପାର୍ବତୀ। ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ। ତମେ କିଏ ବାବୁ? ମୁଁ ହେଉଛି ଜଣେ ଦରିଦ୍ର ଭିକ୍ଷୁକ। ସେଇ ମହାକାଳଙ୍କ ନାମ ଗାଇ ଗାଇ ଆଜି ମୁଁ ଭୋକ ଉପାସରେ ଦିନ କାଟୁଛି ବାବୁ। କିଛି ଯଦି ଖାଇବାକୁ ରଖିଛନ୍ତି ଦିଅନ୍ତୁ ବାବୁ। କ୍ଷୁଧାର୍ଥରେ ଜଳି ଯାଉଛି ସର୍ବାଙ୍ଗ ମୋହନ। ବାବୁ ଯଦି କିଛି ଖାଦ୍ୟ ରଖିଛନ୍ତି ଦିଅନ୍ତୁ ବାବୁ, ଦିଅନ୍ତୁ ମତେ। ଦେଇ ଦିଅନ୍ତୁ ସ୍ୱାମୀ, ସେ ଭିକ୍ଷୁକକୁ ଦେଇ ଦିଅନ୍ତୁ। ଧର୍ମ ପାର୍ବତୀ। ଜୟ ମା ଦେବୀ ଦେବୀ ପାର୍ବତୀ, କାହିଁକି ସମସ୍ତେ ମତେ କୁହନ୍ତି ନା ମୁଁ ହେଉଛି ଅକର୍ମ କର୍ମ ଯାଏ। ଜୟ ମହାକାଳ, ଜୟ ମହାକାଳ। ନିଶ୍ଚୟ ଦିଅନ୍ତୁ ସ୍ୱାମୀ। ଆମେ ଜାଣିବା ଯେ ତାଙ୍କ ପେଟ ପୁରିଲେ ଆମର ବି ପେଟ ପୁରିଯାଏ। ମା ଦେଇ ଦିଅନ୍ତୁ। ଆମେ ରଖାଇଲେ ନାହିଁ। ନିଶ୍ଚୟ ନିଶ୍ଚୟ ସେ ବ୍ରାହ୍ମଣ ଗୋସାଇଙ୍କୁ ଆମେ ଦାନ କରିବା। ଦିଅନ୍ତୁ ବାବୁ, ଦିଅନ୍ତୁ। ଏ କ୍ଷୁଧାର୍ଥୀ ବ୍ରାହ୍ମଣକୁ କିଛି ଖାଦ୍ୟ ଦିଅନ୍ତୁ ବାବୁ, କିଛି ଖାଦ୍ୟ ଦିଅନ୍ତୁ। জয় মহাকাল, জয় মহাকাল, জয় মহাকাল। ମୁଁ ଏବେ ଆସୁଛି ବାବୁ, ଆସୁଛି ମା। ନେଇ
ମୋ ପରିବାର ପ୍ରତିପୋଷଣ କରିବି। ଆସୁଛି ମା, ଆସୁଛି ବାବୁ। ନିଜର ବସ୍ତ୍ର ଅନ୍ୟକୁ ଦେଇ ବାବା ପଳାଇଲେ ଲଙ୍ଗଳା ହୋଇ। ଜୟ ମହାକାଳ। ପାର୍ବତୀ ପାର୍ବତୀ ସ୍ୱାମୀ ସ୍ତ୍ରୀ ଯେମିତି ଅମୃତ ମନମୁତି ନେଇ ଚଳିଥାନ୍ତି, ପାର୍ବତୀ ସେଇଟା ଗଛ ମୂଳ ହେଉ କି ତୋଟା ମାଳ ହେଉ, ସେଇଟା ପୁରା ପାଲଟି ଯାଏ ସୁବର୍ଣ୍ଣ ମନ୍ଦିର। ପାର୍ବତୀ ଠିକ୍ ସେମିତି ପାର୍ବତୀ ଏଇ ଶ୍ମଶାନ ଘାଟ ହେଉଛି ମୋ ପାଇଁ ବୈକୁଣ୍ଠପୁର ସହ ସମାନ। ପାର୍ବତୀ ତୁମେ ଏଥିପାଇଁ ଦୁଃଖ କରୁଛ ସ୍ୱାମୀ? ନାହିଁ ପାର୍ବତୀ, ମୁଁ ଦୁଃଖ କରୁନି। କେବଳ ଏତିକି ଦୁଃଖ କରୁଛି ଯେ ଅଲିଅଳି ରାଜଜେମା ହୋଇ ଖରା ବର୍ଷା ଶୀତ କାକରକୁ ସାମ୍ନା କରି ଏଇ ଭସାଣୀ ଘାଟରେ ଚଳିବ। ଯେତେବେଳେ ଜନଗହଳ ପ୍ରଚାର ହୋଇଯିବ, ଏହା ଶୁଣି ତୁମେ କ'ଣ ନିଜକୁ ଧୈର୍ଯ୍ୟ ଧରି ରହିପାରିବ? ସ୍ୱାମୀ, ଅନ୍ୟ କଥାକୁ ଧରି ବସିଲେ ସଂସାର ଚଳିବନି ସ୍ୱାମୀ। ପାର୍ବତୀ ତା ଛଡ଼ା ମୁଁ ତ ମୋ ନିଜ ଇଚ୍ଛାରେ ତୁମକୁ ବିବାହ କରିଛି। ପାର୍ବତୀ ମୁଁ ତମ ସ୍ତ୍ରୀ, ତୁମ ଅର୍ଥାଙ୍ଗିନୀ, ତୁମେ ହେଉଛ ମୋ ସ୍ୱାମୀ। ପାର୍ବତୀ ମହ୍ୟକାଳ ପରକାଳର ଦେବତା। ପାର୍ବତୀ এই সংসাରରେ ପୁରା ଦୁଃଖ ନିନ୍ଦା ତୁମର ଯେତିକି ମୋର ମଧ୍ୟ ସେତିକି। ପାର୍ବତୀ ଛାଡ଼ିଲ ସେ କଥା, ଗଲ। ଆଉ ଯଦି କେଉଁଠୁ ପାରୁଛ ଗଣ୍ଡାଏ ଚାଉଳ ମାଗି କରି ଆଣିଲେ ମୁଁ ଅନ୍ନ ପ୍ରସ୍ତୁତ କରି। ନିଶ୍ଚୟ ମୁଁ ତୁମକୁ ଆଉଥରେ କିଛି ଭିକ୍ଷା ମାଗି ଆଣିଦେବି, ତୁମେ ରୋଷେଇ କରିବ। ହେଲେ ପାର୍ବତୀ, ଆମେ ତାଙ୍କର କି ଦୋଷ କରିଥିଲେ ପାର୍ବତୀ? କାହିଁକି ତାଙ୍କର ଆମ ଉପରେ ଏତେ ରାଗ? ଜାଣିଛ ନା ପାର୍ବତୀ? ସେଇ ଚନ୍ଦ୍ରରାଜ କ'ଣ କହିଲା ଜାଣିଛ ନା? କ'ଣ କହିଲା? ଯଦି ଏ କଥା ତମେ ଶୁଣିବ, ତୁମ ପାଦ ତଳୁ ମାଟି ଖସିଯିବ ପାର୍ବତୀ। ସେ ପାଗଳଟା କ'ଣ କହିଛି? ମୋତେ କ'ଣ କହିଲା ଜାଣିଛ ନା? ମୁଁ ହେଉଛି ଏ ଶ୍ୱଶୁର ଘରର କୁତ୍ତା। ପୁଣି କ'ଣ ଜାଣିଛ ନା? ତୁମେ ପାର୍ବତୀର ବିଧବା ବେଶ ଦେଖିବୁ। କହୁ ସେ ପାଗଳ ମତେ ବି ଅନେକ କଟୁ କଥା କହିଛି ସ୍ୱାମୀ, ତଥାପି ତ ମୁଁ ଧୈର୍ଯ୍ୟ ଧରି ରହିଛି ନା। ଆଉ କ'ଣ କହିଲା ଜାଣିଛ ନା? ତା ପାଦ ଧରି ଯଦି ମୁଁ କ୍ଷମା ମାଗିବି, ଏଇ ଘରେ ଆମକୁ ସ୍ଥାନ ଅଛି। ପାରିଲିନି ପାର୍ବତୀ, ଏହାକୁ ମୁଁ ସହ୍ୟ କରିପାରିଲିନି। ତା ପଛା ଛାଡ଼ ସ୍ୱାମୀ। ବାଧ୍ୟ ହେଲି ସେ ଘର ଛାଡ଼ି ଚାଲି ଆସିବା ପାଇଁ। କିଛି ଦୁଃଖ କର ନା ପାର୍ବତୀ, ନିଶ୍ଚୟ ମୁଁ ତୁମକୁ ଭିକ୍ଷାବୃତ୍ତି କରି ଆଣି ପରିବାର ପ୍ରତିପୋଷଣ କରିବି। ଚିନ୍ତା କର ନାହିଁ ପାର୍ବତୀ। ସ୍ୱାମୀ ଗୌରୀ ନେତୃ
পাশরি গো নেত্রু নবুয়া বাড়ি নাহি আম্ব কর যার সংসার আম্ব মন্দির নাহি আম্ব ঘর দ্বার সংসার আম্ব মন্দির ভাগ্য সাজিয়াছি ভাগ্য সাজিয়াছি বৈরি গো নেতু নবুয়া বাড়ি জীব ভিক্ষা করি ଆଉ ନ କାନ୍ଦ କରି সুমন খাই গীতে সুমন খাই গীতে বিচারি গো নেতু নবুয়া বাহারি ସ୍ୱାମୀ ପାର୍ବତୀ ଥରେ ଚିନ୍ତା କରିଛ ସ୍ୱାମୀ ମୁଁ କେଉଁଥିରେ ରାନ୍ଧିବି ଅଛି ଅଛି ପାର୍ବତୀ ଅଛି এই দেখো পার্বতী মশারি ঘাটরে যে খপরা খণ্ডিক পড়িছে সেই খপরা খণ্ডিক আনিলে তুমি এইଥିରେ ରୋଷେଇ କରିବ ହଁ ପାର୍ବତୀ ସେଥିରେ ରୋଷେଇ କରିବ ଥରେ ଚିନ୍ତା କରିଛ ମୁଁ ପାଣି ଆଣିବି କୋଉଥିରେ এই দেখো পার্বতী ମାଲ ଭାଇମାନେ ଝିଅ ବରାହ ପାଇଁ ଯେଉଁ ମାଠିଆଟି ଆଣିଥିଲେ ସେ ମାଠିଆଟି ଆମ ପାଇଁ ଛାଡ଼ି ଚାଲି ଯାଇଛନ୍ତି ଥରେ ଚିନ୍ତା କରିଛ ସ୍ୱାମୀ ମୁଁ ଚାଉଳ କୋଉଥିରେ ପାଛୁଡ଼ିବି এই দেখো পার্বতী এই দেখো সেই ଯେଉଁ କୁଲାଟି ସେଇ ମାଲ ଭାଇମାନେ ଆଣିଥିଲେ ସେଇଟା ବି ଆମ ପାଇଁ ଛାଡ଼ି ଚାଲି ଯାଇଛନ୍ତି ସେଥିରେ ତୁମେ ଚାଉଳ ପାଛୁଡ଼ିବ ପାର୍ବତୀ ଏଥର ଠିକ ବୁଝି ଯାଇଛି ସ୍ୱାମୀ ଠିକ ବୁଝି ଯାଇଛି ମୁଁ এই ଶ୍ମଶାନର ଦରପୋଡ଼ା କାଠରେ ଅଗ୍ନି ସଂଯୋଗ କରି ମୁଁ ରୋଷେଇ କରେ ପାର୍ବତୀ ଜାଣିଛୁ ଆମେ ସିନା ଚୋରି କରି ଖାଇଲେ ସଂସାର ଆମକୁ ନିନ୍ଦା କରିବ ଆମେ ଯଦି ମାଗି ଖାଇବା ତାହେଲେ ସମାଜ ଆମର ପ୍ରିୟ ପାତ୍ର ହୋଇପାରିବ ହେଲେ ପାର୍ବତୀ ଶେଷରେ କ'ଣ ମୋତେ ଏହା ଦେଖିବାକୁ ଥିଲା ଯେତେବେଳେ ଏହି ସଂସାରକୁ ରକ୍ଷା କରିବା ପାଇଁ ହଳାହଳ ବିଷକୁ ମୁଁ ପାନ କରିଥିଲି ସେତେବେଳେ ମୁଁ କାହିଁକି ମରିଗଲିନି ପାର୍ବତୀ ନାହିଁ ସ୍ୱାମୀ ମରି ଯାଇଥିଲେ ଭଲ ହୋଇଥାନ୍ତା ନା କୁହ ସ୍ୱାମୀ ଅଶୁଭ ଭାରତୀ
तुम्हें कांद नहीं पार्वती, तुम्हें कांद नहीं। निश्चय जमीती हेले मु चाउल जोगाड़ कर आनी पार्वती, तमें निश्चय रोसई करियो पार्वती, निश्चय रोसई करियो। माँ लियो बाबू लियो माँ, देख केते प्रकार छेना आनीची, छेना महुर मालपुआ सबू आनीची बाबू, नियो बाबू नियो। बाबू तमें किए बाबू, कहीं मशाणी घाट को आसी बाबू, कहीं आसी कौन देखा आसती बाबू? बाबू ଯେଉଁଠାରେ ମଣିଷ ସଦା ସର୍ବଦା ଚଳ ଚଞ୍ଚଳ, ସେ ସ୍ଥାନ ତ ବୈକୁଣ୍ଠ ସମାନ ବାବୁ। ତା ଛଡ଼ା ମଣିଷ ଦିନେ ନା ଦିନେ ଏ ସ୍ଥାନକୁ ଆସିଥାଏ ବାବୁ। ବାବୁ ମନା କରନ୍ତୁନି ବାବୁ, ମା ଭଲ ଛେନା ଆଣିଛି ମା, ନିଅ ବାବୁ ନିଅ। ଭାଇ ବାବୁ, आपको भोक लगुनि बाबू, आप चली जातु। बाबू भोक तो लगुनि, तुम्हें कौन जान बाबू, भगवान सबु गाड़ को पूरण कले बाबू, हेले पेट चाखंड को पूरण कर बाबू, एबे नहले नहीं परे भोक हेले खाई नबनी बाबू। नियो बाबू नियो, मना करनी बाबू, माँ मना करनी माँ, नियो बाबू। भाई बाबू आम पाखर परा गाड़ी कौड़ी ना, केमी आम बाकी खाइबू बाबू, केमी तमें चली जाओ बाबू, तमें चली जाओ। ओ एइथिपाई मना करुछ बाबू? बाबू एबे नहला नहीं परे देई दबनी बाबू, ता छड़ा तमें कौन एठू घर भांगी चली जाऊच जे मो पाउनाटा बुड़ी जीव बाबू। बाबू मु जेतेले स्थान को शेष यात्रा पाई आसीबी सेते बेले मो पाउना मते मिली जीव बाबू। बाबू हाँ बाबू, काईकि ना तमें माने हेलो आज ठारू मोर नागुआ गरख बाबू। तुम्हें मो shut up.
गुआ रखा ईश्वरा बाबू मना करंतुनी बाबू केते बाटरू परिश्रम करी आसीची बाबू तुमे जदि मना करदेव मो पिला कुटुंब चलिबे केमिति बाबू गौर पुआ बाबू मोर फेराएरा बेउसा बाबू बेपार कले मो परिवार चलिबो नियो बाबू मना करंतुनी हेले बाबू तमर आम प्रति एते दरद काहींकी बाबू काहींकी नाई बाबू दरद नुहे बाबू एरा परा मोर राति दिन बेपार कथा बाबू याकू बेपार करी मो परिवार चलाउची बाबू मा नियो मा मना करनी हितिमे दियो बाबू तुम्हें आनीथिबा मिठा को आम कानी पड़ा करे दे बाबू मा पाउना पाई चिंता करबनी बाबू मु आसुची बाबू आसुची पुआ ई गोपाल पुआ गोपाल पुआ ई गोपाल पुआ तमे तमे कहूथिल ना तुमको भारी भूख लगिले बोली हेले पार्वती ए नियो पार्वती आको खाई दियो पार्वती आको खाई दियो मो गणेश कार्तिकेय आसिले आमे मिसी करी खाइबा हो पार्वती आमे मिसी करी खाइबा नारायण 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 देवर्षि प्रणाम माता माता आपण कांदुछंती कौन होइछि माता देवर्षि आमे श्मशान घाट रहीबाटा देखि सारबा परे तुमे पुणी प्रश्न करुछि एया ना माता श्मशान ठारू पवित्र क्षेत्र ए सृष्टि आउ केउठी नाही माता केवल केवल तुमरी पाई आज प्रभु नारायणंकर पाद एठारे पड़िला कौन कौन कहले देवर्षि कौन कहले प्रभु नारायण एठाको प्रभु नारायण आसीथिले हाँ प्रभु काईकी तुमर हमको दर्शन देलनि तुमर क्षुधा तृषा मेटाइबा पाई स्वयं माता कमलांक हस्तरू व्यंजन प्रस्तुत करी प्रभु नारायण निजे आसीथिले प्रभु देवर्षि देखिनी एमितिका भाई जगते केबे नाही जणिए देह जणे छाई एका ई मुद्रार बेनी पास जणे निश्वास जणे विष
କାମନା ଗୀତରେ ଭାଷାଇ ପ୍ରଭୁ ମୋତେ ଏବେ ବିଦାୟ ଦିଅ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। দেবর এই ଶୁଣିଲା ସ୍ୱାମୀ ଦେବର୍ଷି କ'ଣ କହିଦେଇ ଗଲେ? পার্বতী ଆମକୁ ପରୀକ୍ଷା କରିବା ପାଇଁ ସ୍ୱୟଂ କମଳାଙ୍କ ହସ୍ତରୁ ଅନ୍ନ ପ୍ରସ୍ତୁତ କରି ପ୍ରଭୁ ନାରାୟଣ ଏଠାକୁ ଆସିଥିଲେ। ମୁଁ ମଧ୍ୟ ସେଇ କଥା କହୁଛି। ସେଇ ପ୍ରଭୁ ଅନ୍ତର୍ଯାମୀ ନାଥ ନାରାୟଣ ଆସିଥିଲେ। କାହିଁକି କାହିଁକି ଆମକୁ ଦର୍ଶନ ଦେଲେନି ପ୍ରଭୁ? କାହିଁକି ପାର୍ବତୀ? ସେ କରୁଣାମୟଙ୍କର କରୁଣା ଆମରି ଉପରେ ଥାଉ ସ୍ୱାମୀ। ସ୍ୱାମୀ ପାର୍ବତୀ ତୁମେ କାନ୍ଦୁଛ? ନାଇଁ ପାର୍ବତୀ ଛି, ନାଇଁ ମୁଁ ଆଉ କାନ୍ଦୁ ନାହିଁ ପାର୍ବତୀ। କାନ୍ଦନି ସ୍ୱାମୀ, ମୁଁ ଆଉ କାନ୍ଦୁ ନାହିଁ ମୁଁ ପରା ତୁମ ସହ ଅଛି। ପାର୍ବତୀ। କାହିଁକି କାନ୍ଦୁଛ କହିଲ? ତୁମେ କ'ଣ ଜାଣିନ ଯେ ତୁମେ କାନ୍ଦିଲେ ମୁଁ ବି କାନ୍ଦିବି? ନାଇଁ ନାଇଁ ପାର୍ବତୀ ନାଇଁ। ଆଉ ଆମେ କାନ୍ଦିଲେ ଶ୍ମଶାନ ଘାଟରେ ଆଉ କେହି ନଥିବେ, କେବଳ ତୁମେ ଥିବ ଆଉ ମୁଁ ଥିବି। ପାର୍ବତୀ ଆଉ ଏ ଅନ୍ଧାରିଆ ଶ୍ମଶାନ ଘାଟରେ କାନ୍ଦି କାନ୍ଦିକା ଆମେ କ'ଣ କହୁଥିବା ଜାଣିଛ ସ୍ୱାମୀ? ପାର୍ବତୀ ଏଠି ଆମର ଆଖି ଲୁହକୁ ଛାତି ଅସରେ ଠିକ୍